বহি প্রসিদ্ধ বা সুপরিচিত লেখক অটেন এবং এই যে পৃথিবী মানুষ প্রথম বিজ্ঞান ভিত্তিক উপন্যাস মধ্যে অটে ওড়িয়া সাথ্য তো এই যে পৃথিবীবাহ মানুষের যে বিজ্ঞানর এক অতুড়নীয় কলা প্রদর্শন করাছি যেটা আপনার মানে যেমন পড়িথি বা আমার কনসেপ্ট ভিডিও যেমন দেখি যেমন জানি কি বারকুলিয়ম সাহায্যে কিপর গোটি গ্রহর অন্য এক গ্রহকু যা যে যন্ত্রটি প্রস্তুত করা সর্বভারতীয় স্থলের এক অতুনীয় ଦକ୍ଷତାର ଜ୍ୱଳନ୍ତ ଉଦାହରଣ ଅଟେ ଠିକ ଅଛି ଏବଂ ସେଇ ଯେଉଁ ଯନ୍ତ୍ରଟି ତିଆରି କରିବାର ଯେଉଁ କଳା କୌଶଳ ଏବଂ ଯେଉଁ ଏକାଗ୍ରତା ଏହି ଇଏରେ ନବେଲରେ ବା ଏଇ ଉପନ୍ୟାସରେ ଦର୍ଶାଯାଇଛି ତାହା ନିଶ୍ଚ ନିତ୍ୟାନ୍ତ ଏକ ପ୍ରଶଂସନୀୟ ପ୍ରସଙ୍ଗ ଅଟେ ଯେପରିକି ବାର୍କୋଳିୟମ ସାହାଯ୍ୟରେ ଅଳ୍ପ କେତେକ ବାର୍କୋଳିୟମ ସାହାଯ୍ୟରେ ଏକ ମହାଶକ୍ତି ଉତ୍ପନ୍ନ କରି ତାକୁ ଏକ ଶକ୍ତି ରୂପେ ମଧ୍ୟ যে নেই গিয়ে ইঞ্জিন তে সে আমি গোটিয়ে গ্রহর অন্য গ্রহ কু যে যা আসবা করে পারি তা সর্বভারতীয় স্তরের এক সুপ্রসিদ্ধি অটে ঠিক আছে যেপরিক আমি জাঁথি যে লড়া ওয়ার্কর আউ অধ্যাপক জন রিচার্ড সুহে মিশি কিপর সমস্ত অনাগ্রতার অর্থাৎ কে যেমি জাণিনপারে মানে সেইভাবে লুচিকি কি যন্ত্রটি সে করলে মঙ্গল গ্রহকে যাওয়া তো সেই যে যন্ত্রটির যে কথা রয়েছে তাকে ব্যাখ্যা করবে ঠিক আছে এবং গোকুড়ানন্দ যে পারঙ্গামিতা উপন্যাসক গোকুড়ানন্দ প্রসিদ্ধ তাকে অল্প কিছু সময় অল্প কিছু লেখা আপনার তাপর্কের বিশ্লেষণ করবে ঠিক আছে এপরে যে

এবং নর্মাল জীবন বা আম বর্তমান জীবনের গোটে সেইভাবে যন্ত্র তয়ারি করার হেলে কণ কণ সব উপকরণ লাগি থাকে বা কিপর তার প্রসেস থাকে তাহলে যে উপস্থাপন করে পারি যেপরিক গোটে দেওয়া হিসেবে দেখিপার্থে যে ও ডিজেল মোটর যান চালিত এক জটিল স্ক্রি সাহায্যে এ সম্ভব হয়ে থাকে তো সেইভাবে বর্তমান কুনে আমি ভবিষ্যতের যন্ত্রাংশগুলোকে আমি

কলা কৌশল কিপর ভাব পৃথিবী ঠার বহু উচ্চরে বা বহু আগরে অনেক ফ্রয়েডক মনস্তত্বকি যেপর কুকানন্দ মহাপাত্র আমার আগে জীবন্ত উদাহরণ ভী পরিবেষণ করছেন সেইটা হচ্ছে এর মুখ্য উপাদ ঠিক আছে বুঝি গেলে দ্বিতীয় প্রশ্ন আসব অধ্যাপক জন রিচার্ডসন অধ্যবসায় গবেষণা সাধনা ভবিষ্যতর স্বপ্ন ও অভিলাষুক সা দিগার বিজ্ঞান যে কত সমর্থ তাহা দর্শাও দেখ এটি গোকুণানন্দ বিষয় টোটাল কুছে যে বিজ্ঞান কিপর তার গবেষণা তার উদ্ভাবন তার আবিষ্কার বড় গোটে জিনিসক কত আগুক নিয়ে যাইপরে বা গোটে নবিরভাব কিপরি করে নিজ জাতি কিপর অন্যক এক জাতি আগে প্রতিষ্ঠিত করা যাইপার সে সম্পর্কিত কিছু সংক্ষিপ্ত

ଠିକ ଅଛି ତ ଏଠି ଗୋଟେ ସମାଜ ବିସ୍ତାର ବା ଯେଉଁ ପୁଞ୍ଜିପତି ମାନଙ୍କର ଯେଉଁ ପ୍ରଭାବ ବିସ୍ତାର କଥା ମଧ୍ୟ ଏଠି ଉଲ୍ଲେଖ ରହିଛି ଏବଂ ସେଇ ପୁଞ୍ଜିପତି ବାଦର ନେଇକି ମଧ୍ୟ ଗୋଟେ କୋଶ୍ଚିନ୍ ଆସିକି ଦେଖିପାରୁଥିବେ ପୁଞ୍ଜିବାଦର ସରହଦ ମଧ୍ୟରେ ବିଜ୍ଞାନ ଆଜି ବନ୍ଦୀ ବିଜ୍ଞାନର ଉଦ୍ଭାବନ ଓ କୌଶଳକୁ ପୁଞ୍ଜିପତି ମାନେ କିପରି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ପୃଥିବୀକୁ ଧ୍ୱଂସ ପଥରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି ପଠିତ ପୃଥିବୀ ବାହାରେ ମଣିଷ ଉପନ୍ୟାସ ଭିତ୍ତି କରି ଏହାର ସତ୍ୟ ପରିବାର କର ଦେଖନ୍ତୁ ଯେତେବେଳେ କୌଣସି ଏକ ଜିନିଷ ବା କୌଣସି ଏକ গৱেষণা পদ্ধতি আৰম্ভ হে সেই কণ যোগায় চৰকাৰৰ যি অৰ্থ ৰ যেছ ৰো পৰমিচন পাৰপৰা গোটেই কম্পানী হ'ব বা গোটেই সংস্থা হ'ল সেইটো ক'ৰ কৰি থাকে আগ কৈ থাকে বাছ সেই যি সংস্থা বা যানী টি ৰ সেইটো আছিল বেলেগ নহয় ওলাবা বা পুঞ্জিপতি বা পুঞ্জিপতি বা হাতৰে কিপৰি গোটেই গৱেষণাৎক জিনি লফ পাওঁ বা যিগৰে যোৱা কথা ସେ ଦିଗରୁ କିପରି ଅନୁରୂପ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଏହି ଆମେ ବିଜ୍ଞାନ ଭିତ୍ତିକ ସାହିତ୍ୟରେ ଦେଖିବାକୁ ପାଇଥିବା ବା ପାଇଥାଉ ଯେତେବେଳେ ସେ ଲେବରେ କାମ କରୁଛନ୍ତି ତାଙ୍କ କିପରି କେତେ ପ୍ରକାର ଯେଉଁ ତାଙ୍କୁ କଷ୍ଟ ସହ୍ୟ କରିବା ପାଇଁ ପଡ଼ୁଛି ଠିକ୍ ଅଛି ଏବଂ ପୁଞ୍ଜିବାଦ ମାନଙ୍କ ବିରୋଧରେ କେହି ମଧ୍ୟ ସ୍ୱର ଉତ୍ତୋଳନ କରିପାରିବେ ନାହିଁ ସମସ୍ତେ ନିରବ ହୋଇ ରହୁଛନ୍ତି କାରଣ ଦେଶର ଆର୍ଥିକର ଯେଉଁ ମେରୁଦଣ୍ଡଟା ହିଁ ସେମାନଙ୍କ ହାତରେ ରହିଥାଏ ଯାହାଫଳରେ ସରକାର ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ ପୂର୍ତ୍ତି ଭାବରେ ମଣିଷ ଉପନ୍ୟାସକୁ ଭିତ୍ତି କରି ଲରା ୱାର୍କରଙ୍କ ଚରିତ୍ର ଚିତ୍ରଣ କର ଲ ୱାର୍କର ଯେଉଁ ରହିଛନ୍ତି ପ୍ରଥମେ ଗୋଟେ ଛାତ୍ରୀ ହିସାବରେ ସେ ଜଣେ ରିଚାର୍ଡସରଙ୍କ ପାଖରୁ ଗବେଷଣାତ୍ମକ ଶିକ୍ଷା ପ୍ରାପ୍ତି ପାଇଁ ଆସିଥିଲେ ଗୋଟିଏ କଲମ୍ବିଆ ବିଶ୍ୱବିଦ୍ୟାଳୟ ଆମେରିକାରେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ପ୍ରେମର ପ୍ରଣୟରେ ପରବର୍ତ୍ତୀ ସମୟରେ ସେ ତାଙ୍କର ସହଧର୍ମିଣୀ ବା ଅର୍ଦ୍ଧାଙ୍ଗି ହୋଇଛନ୍ତି ଏବଂ ଶେଷରେ ସେ ଯେଉଁ ଶକ୍ତି ଆବିର୍ଭାବ କରି ଅନ୍ୟ ଏକ ଗ୍ରହକୁ ଯିବାର ଯେଉଁ ମନ ପ୍ରବାହିତ ଦୁଇ ଜଣ ଯାକ ଶେଷରେ ତାଙ୍କ ସହିତ ମଧ୍ୟ ସେ ସାଥ ଦେଇଛନ୍ତି ଠିକ ଅଛି ଏବଂ ସଫଳତା ପାଇସାରିବା ପରେ ଯେତେବେଳେ ଫେରିଛନ୍ତି ଫେରି ମଧ୍ୟ ସେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଚାରିଛନ୍ତି କାହା ପାଇଁ ଅଧ୍ୟାପକ ଜନ୍ ରିଚାର୍ଡ଼ଙ୍କ ପାଇଁ ଏବଂ ଏଥିରେ ଗୋଟିଏ ବିରହର କାହାଣୀ ମଧ୍ୟ ରହିଛି ଗୋଟିଏ ଛାତ୍ରୀ ଜୀବନର ଯେଉଁ ଅଭିଳାଷାର ଗୋଟେ ଜୀବନ୍ତ ଉଦାହରଣ ମଧ୍ୟ ରହିଛି ଏବଂ ଯେତେବେଳେ ରିଚାର୍ଡସନ୍ଙ୍କ ମା ମରିଯାଉଛନ୍ତି ତାଙ୍କୁ ଯେଉଁ ଏକ ଅର୍ଦ୍ଧାଙ୍ଗିନୀ ହିସାବରେ ତାଙ୍କ ମନରେ ଗୋଟେ ବଳ ପ୍ରୟୋଗ କରିବା ବା ତାଙ୍କୁ ଗୋଟିଏ ସାହସିକତାର ସ୍ୱର ଶୁଣାଇବା ଭିତରେ ଗୋଟେ ସ୍ତ୍ରୀର ସ୍ତ୍ରୀତ୍ୱ ବା ସତୀତ୍ୱ ବା ଏକ ସାହସିକତ୍ୱର ପ୍ରମାଣ ମଧ୍ୟ ଗୋକାନନ୍ଦ ମହାପାତ୍ର ଏହି ଉପନ୍ୟାସରେ ଦେଇଛନ୍ତି

ଏବଂ ମଙ୍ଗଳ ଘରେ ପହଞ୍ଚି ସାରି ମଧ୍ୟ ତାଙ୍କର କିଛି କାର୍ଯ୍ୟକଳାପକୁ ଏଠି ଆପଣ ଲେଖିପାରିବେ ଠିକ୍ ଅଛି ଯେ ପହଞ୍ଚି ସେ କିପରି ସେଇଠି କାର୍ଯ୍ୟକଳାପ କେମିତି କରୁଥିଲେ କେମିତି ସେମାନେ ସେଇଠି ଭାଷା ଶିଖିଲେ କିପରି ଯନ୍ତ୍ରାଂଶକୁ ସେମାନେ ଅନୁକରଣ କରି ପୃଥିବୀ ପୃଷ୍ଠରେ ସେହିଭଳି ଏକ ଯନ୍ତ୍ରାଂଶ ଆବିଷ୍କାର କରିବାର ମନ ପ୍ରବର୍ତ୍ତ ହେଇଥିଲେ ଏଇଭଳି ବହୁତ ଜିନିଷ ଆପଣ ଉପସ୍ଥାପନ କରିପାରିବେ ଏବଂ ଯେବେ ସେ ମଙ୍ଗଳ ଗ୍ରହରୁ ପୃଥିବୀକୁ ଫେରିଲେ ସେଠି ମଧ୍ୟ ସେ ଯେଉଁ ବିରହର ଜୋଳାରେ ସେ ଯେଉଁ ପ୍ରସ୍ଫୁଟିତ ସେ ହୋଇଛନ୍ତି ତାକୁ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇପାରିବ পরবর্তী প্রশ্ন মঙ্গল গ্রহ কু পরমাণুযানের যাত্রা সময় জন ও ল বার্ক ধারণা দি এইটা হি সবুজ ইম্পর্টান কোশ্চেন কারণ এটি এই কোশ্চিন ফ্র যত নীতি রয়েছে তিনটি নীতি সচেতন চেতন অচেতন আবচেতন মুখ্যত চেতন কথা যখন কুহযাই তার এটি বহল পরিমাণে

ଏବଂ ସେଠିକାର ଲୋକଙ୍କୁ ଦିନସାରା ବା ବାର ଘଣ୍ଟିଆ ଯେଉଁ କାର୍ଯ୍ୟକ୍ଷେତ୍ର କରିବା ପାଇଁ ନକରି ଯେଉଁ ଛଅ ଘଣ୍ଟା ବା ଆଠ ଘଣ୍ଟାରେ କାର୍ଯ୍ୟ ସମାପ୍ତ କରି କିପରି ଘରକୁ ଫେରୁଛନ୍ତି ଏବଂ ବିଭିନ୍ନ ବା ଅତ୍ୟଧିକ ଯନ୍ତ୍ରାଂଶର କାର୍ଯ୍ୟ ଫଳରେ ମଧ୍ୟ ଲୋକମାନଙ୍କୁ କିପରି ବେରୋଜଗାର ନ କରି କିପରି ରୋଜଗାରକ୍ଷମ କରିପାରୁଛନ୍ତି ଏବଂ ଗୋଟିଏ ସାମାଜିକ ବାତାବରଣ ସମସ୍ତଙ୍କ ମଧ୍ୟରେ କିପରି ସମାନ ରହିଛି ଯେ କେହି କାହାରି ପ୍ରତି ଯେଉଁ ଅନ୍ୟାୟ ଅନୀତି କରିବେ ନାହିଁ ସମସ୍ତେ ସମାନ ତେଣୁ ସମସ୍ତେ କେମିତି ମିଳିମିଶି ଚଳୁଛନ୍ତି ତାହାର ଏକ ଜୀବନ୍ତ ଉଦାହରଣ ଯେତେବେଳେ ଲରା ୱାର୍କର ଏବଂ ଜୋନ୍ ରିଚାର୍ଡ଼ସନ୍ ପରମାଣୁ ଯାନରେ ମଙ୍ଗଳ ଗ୍ରହରେ ପହଞ୍ଚୁଛନ୍ତି ତାହା ଏକ ଜୀବନ୍ତ ଭାବରେ ଔପନାସିକ ଗୋଳାନନ୍ଦ ମହାପାତ୍ର ଆମ ଆଗରେ ପ୍ରସ୍ଫୁଟିତ କରିଅଛନ୍ତି ବା ଉପସ୍ଥାପନ କରିଅଛନ୍ତି ଠିକ୍ ଅଛି ଏବଂ ଖାଦ୍ୟ କଥା ମଧ୍ୟ ଭଳି ଭାବରେ ଯେଉଁ ଆଲୋଚନା କରାଯାଇଛି ଯେ ସେମାନେ କିପରି ଖାଆନ୍ତି କିପରି ଅଟା ତିଆରି ହେଉଛି କିପରି ଚିନି ତିଆରି ହେଉଛି ଠିକ୍ ଅଛି এবং গোটে অতিথি কু সে অতিথি সৎকার কিপর করছেন এবং গোটে সাধারণ মানুষ আনিস কিপর ব্যবহার রয়েছে কিপর তাঁর চাড়িচণড় রয়েছে মেন উপরে যে জনক প্রত্যেক জনক ভাইচারা রয়েছে তা হচ্ছে মুখ্য প্রসঙ্গ ঠিক আছে পরবর্তী প্রশ্ন রয়েছে রোগী মান চিকিৎসা করার মঙ্গলগ্রহে ডাক্তারখানা মানকের কেউ সব ব্যবস্থা গ্রহণ করা উপন্যাসের বিষয়বস্তু কৰো এর আজি কর আমি এটি কিছু পাঁচটি কোশ্চিন হে আলোচনা করলে তার টেক্সট আপনি কিছু পাদিকে তো নিশ্চিতভাবে এর যে টেক্স রয়েছে বুকর সেইটা পড়তো তাপরে কোশ্চিন আনসর আসিবে তো যেহেতু ভিডিওটি বহু লং হয়ে গেল তেমন এই পাঠে আমি এই পাঁচটি কোশ্চিনের আনসার হি আলোচনা করা পরবর্তী সময় আমি যে নেক্সট লং কোশ্চিন সব রহা তা আলোচনা করা আশা করি ভিডিওটি নিশ্চিত হেল্পল হয়ে সে পর্যন্ত ভিডিও দেখতে আপনার বহুত বহুত ধন্যবাদ